ସାରା ବିଶ୍ୱରେ ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଖାଯାଇଛି। ଇଏ କେବଳ ଓଡ଼ିଶା ରାଜ୍ୟ ବା କେନ୍ଦ୍ର ସରକାର ନୁହେଁ, ସାରା ଭାରତ ବର୍ଷରେ ଏ କାର୍ଯ୍ୟକ୍ରମ ଯେତେବେଳେ କାର୍ଯ୍ୟାନ୍ୱୟନ ହେବ, ରୂପାୟନ ହେବ, ସେତେବେଳେ ଆର୍ଥିକ ବ୍ୟବସ୍ଥାକୁ ଦେଖାଯିବ। ଦ୍ୱିତୀୟରେ ରାଜ୍ୟ ସରକାର ତ ଆଜି ପର୍ଯ୍ୟନ୍ତ ତାଙ୍କର ହିତାଧିକାରୀଙ୍କ ସଂଖ୍ୟା କେତେ, 42 ଲକ୍ଷ ନା 58 ଲକ୍ଷ କି 35 ଲକ୍ଷ ଏପର୍ଯ୍ୟନ୍ତ ତ ନିର୍ଦ୍ଦିଷ୍ଟ ଭାବରେ କହିପାରୁନାହିଁ। ସେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ତାପରେ ନିଶ୍ଚିତ ଭାବରେ ନାଇଁ ଭଣ୍ଡେଇବାର କଥାରେ କେନ୍ଦ୍ର ସରକାର ଯେଉଁ 6,000 ଦେଉଥିଲେ ସେ 6,000 ଦେବେ, ରାଜ୍ୟ ସରକାର ଯେଉଁ 7 ଲକ୍ଷ ଭଳିଆ ପ୍ରଧାନମନ୍ତ୍ରୀ ଆୟୁଷ ଯୋଜନାକୁ ବିରୋଧ କରି ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ କଲେ, ସେଇଭଳିଆ ତାଙ୍କର କମ୍ ବେଶୀ ହେଉଛି, ସିଏ ଉତ୍ତର ରଖିବ, ଆମେ ରଖିବାଟା ଠିକ୍। ଭୁବନେଶ୍ୱରରୁ କେଉଁଠି ଚାଷୀ ପାଖକୁ ଗଲେ ଆପଣ? ନା, ମୁଁ ଅବଗତ ନାହିଁ, କିନ୍ତୁ ଯେଉଁମାନେ ଭୁବନେଶ୍ୱରରେ ଚାଷୀ ସଂଗଠନ ହୁଅନ୍ତୁ ବା ଚାଷୀ ହୁଅନ୍ତୁ, ସେମାନେ ପ୍ରକୃତ ଚାଷୀ ନୁହନ୍ତି। ମୁଁ ସେଇଟା କହିଲି ପା, ଆମ କେନ୍ଦ୍ର ସରକାରର ପରିମାଣ କମୁଛି କି? ରାଜ୍ୟ ସରକାର ଉତ୍ତର ଦେବେ ନା? ମୁଁ ସେଇଟା ପଚାରିଲି, ରାଜ୍ୟ ସରକାରଙ୍କୁ ପଚାରନ୍ତୁ, ତାଙ୍କ କୃଷିମନ୍ତ୍ରୀ ପଚାରନ୍ତୁ, ତାଙ୍କ 5D ସଚିବକୁ ପଚାରନ୍ତୁ, ଆଉ ଯେଉଁମାନଙ୍କୁ ପଚାରିବା କଥା ପଚାରନ୍ତୁ। ନିର୍ବାଚନୀ ଘୋଷଣା ଉପରେ ଆପଣମାନେ ବେଶୀ ଭରସା କରନ୍ତୁନି, ଅନେକ ଯୋଜନା ଏମିତି ମୋବାଇଲ ବଣ୍ଟନ, ଲ୍ୟାପଟପ୍ ବଣ୍ଟନ, ବିଭିନ୍ନ ପ୍ରକାର ରାଜ୍ୟ ସରକାର ଘୋଷଣା କରନ୍ତି କିନ୍ତୁ ତାକୁ କାର୍ଯ୍ୟାନ୍ୱୟନ କରନ୍ତି ନାହିଁ। ସେହି କ୍ରମରେ ଆଜି ଯେଉଁ କାଳିଆ ଯୋଜନାର ଆର୍ଥିକ ପରିମାଣ ହ୍ରାସ ଘଟିବ, ସିଏ ହେଉଛି ତା'ର ଏକ ନଗ୍ନ ଉଦାହରଣ। ତେଣୁ ଆପଣମାନେ ଏଇଥିରୁ ଜାଣନ୍ତୁ, ଓଡ଼ିଶାର ଚାଷୀ ଏବଂ ଚାଷ ଉପରେ, କୃଷି ଏବଂ କୃଷକ ଉପରେ, ତାଙ୍କ ଭାଗ୍ୟ ଏବଂ ଭବିଷ୍ୟତ ଉପରେ ରାଜ୍ୟ ସରକାର କେବଳ ଖେଳ ଖେଳିବାରେ ଲାଗିଛନ୍ତି, ଏତତ୍ ବ୍ୟତୀତ କିଛି ନୁହେଁ। ଚାଷୀମାନଙ୍କର ମୌଳିକ ସମସ୍ୟା କେମିତି ସମାଧାନ ହେବ, ତା'ର ଗୋଟେ ଉଦାହରଣ ହେଉଛି ଧାନମଣ୍ଡି। ଧାନମଣ୍ଡି ଉପରେ ଏତେ ବିତର୍କ ହେଲା ପରେ ମଧ୍ୟ ଗୃହରେ, ବିଧାନସଭାରେ ରାଜ୍ୟ ସରକାର ଆଦୌ ଚେତିଲେ ନାହିଁ, ଏବଂ ବରଂ ଅଧାପନ୍ତରିଆ କରି ବିଧାନସଭାକୁ ଭଙ୍ଗ ବନ୍ଦ କରିଦେଲେ। ଏବଂ ଚାଷୀମାନଙ୍କ ବିଷୟରେ ଯେଉଁ ଆଲୋଚନା ହେବା କଥା, ଯେଉଁ ନିଷ୍କର୍ଷ ବାହାରିବା କଥା, ମନ୍ତ୍ରୀ ତା'ର ଉତ୍ତର ଦେବା କଥା, ତାହା କେବେ ସମ୍ଭବ ହେଲା ନାହିଁ। ଏହାର ହେଉଛି ନଗ୍ନ ଉଦାହରଣ, ଏଇଥିରୁ ଆପଣମାନେ ଅନୁମାନ କରିବେ।